ସବୁ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ପ୍ରଜାତିକୁ ଶ୍ରେଷ୍ଠ ରୂପେ ଗ୍ରହଣ କରାଯାଏ। ଆମେ ଏକ ସାମାଜିକ ଜୀବନ ନିର୍ବାହ କରନ୍ତି, ଫ୍ୟାମିଲି ଏବଂ କିଛି ଫ୍ରେଣ୍ଡସ୍ କରନ୍ତି ଏବଂ ଯେତେବେଳେ ସେମାନଙ୍କୁ ଦରକାର ପଡ଼େ, ସେହି ସମୟରେ ଆମେ ସେମାନଙ୍କ କାମରେ ଆସନ୍ତି। ଏପରିକି ଥରେ ଥରେ ଆମେ ଅନ୍ୟମାନଙ୍କୁ ମଧ୍ୟ କୌଣସି ପରିଚୟ ନଥାଇ ସାହାଯ୍ୟ କରିଥାନ୍ତି। ଏହି କଥା ହିଁ ମନୁଷ୍ୟକୁ ଅନ୍ୟମାନଙ୍କ ମଧ୍ୟରୁ ନିଆରା କରିଥାଏ। କିନ୍ତୁ ପଶୁମାନଙ୍କରେ ଏପରି ବିଷୟ ଦେଖା ଦେଇନଥାଏ। ସେଥିପାଇଁ ଆମେ ବୁଦ୍ଧିଶୂନ୍ୟ ମଣିଷକୁ ପଶୁତୁଲ୍ୟ କହିଥାଉ। କିନ୍ତୁ ବର୍ତ୍ତମାନ ଆମମାନଙ୍କ ବିଚାରକୁ ବଦଳାଇବା ଦରକାର, କାହିଁକି ନା ଅନ୍ୟକୁ ସାହାଯ୍ୟ କରିବାର ଏହି ଗୁଣ ପଶୁମାନଙ୍କରେ ମଧ୍ୟ ମିଳିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଏମିତିକା ପଶୁମାନଙ୍କ ବିଷୟରେ ଜଣାଇବୁ, ଯେଉଁମାନେ ନିଜ ଫ୍ୟାମିଲି ଏବଂ କିଛି ଅଜଣା ପଶୁମାନଙ୍କ ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ପାରନ୍ତି। ଏପରି ହିଁ ଏକ ଭିଡ଼ିଓ କାନାଡାରେ ଏପ୍ରିଲ 2019ରେ ଘଟିଥିଲା। ଘରେ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାରେ ଦେଖାଯାଉଛି କି ତିନୋଟି କୁକୁର ଦୁଇ ପହରରେ ଘର ବାହାରେ ଖେଳୁଛନ୍ତି। ସେହି ସମୟରେ ଘରର ମାଲିକାଣୀ ଘରୁ ବାହାରି କାର ଆଡ଼େ ଯିବାର ଦେଖାଯାଉଛି ଏବଂ କାରରେ ବସି କେଉଁଆଡ଼େ ଯିବା ପାଇଁ ଗାଡ଼ିକୁ ବ୍ୟାକ୍ କରୁଥିଲେ। ସେହି ସମୟରେ ତିନି କୁକୁର ମଧ୍ୟରୁ ଛୋଟ କୁକୁର ଛୁଆଟି ଠିକ୍ ଗାଡ଼ିର ପଛପଟେ ଆସିଯାଏ। ସେହି ସମୟରେ ତାର ମା କୌଣସି ଏକ ସୁପର ହିରୋ ଭଳି ବିଜୁଳିର ବେଗରେ ଆସି ତାକୁ ବଞ୍ଚାଇ ଦେଲା। ଆଗକୁ ଯିବା ପରେ ଯେବେ ମାଲିକାଣୀକୁ ଏହି ବିଷୟରେ ଜଣାପଡ଼େ, ତେବେ ସେ ତୁରନ୍ତ ଫେରି ଆସି କୁକୁରମାନଙ୍କୁ ବହୁତ ସ୍ନେହ କରନ୍ତି। ମା ନିଜ ସନ୍ତାନ ଉପରେ ଆସିଥିବା ବିପଦ ଉପରେ ନିଜର ଚିନ୍ତା ନ କରି ସର୍ବପ୍ରଥମେ ଆଗରେ ଛିଡ଼ା ହୋଇଯାଏ। ଏମିତି ହିଁ ଏକ ଘଟଣା ୟୁଏସ୍ଏରେ 2015ରେ ଘଟିଥିଲା, ଯେବେ ଏକ ସାପ ଠେକୁଆର ଘରକୁ ଆକ୍ରମଣ କରି ଠେକୁଆର ଦୁଇ ପିଲାକୁ ଧରିଦେଲା। ସେଥିରୁ ଗୋଟେ ପିଲା ତ ପ୍ରଥମରୁ ହିଁ ମରିଯାଇଥିଲା, କିନ୍ତୁ ଦ୍ୱିତୀୟ ପିଲାଟି ବଞ୍ଚିଥିଲା ଏବଂ ତାର ଚିତ୍କାର ଶୁଣି ତାର ମାକୁ ଜଣା ପଡ଼ିଗଲା ଏବଂ ସେ ବିନା ଡେରିରେ ସାପ ଉପରେ ଆକ୍ରମଣ କରିଦେଲା। ଏତେ ଜୋରରେ କାମୁଡ଼ିଲା କି ସାପ ଛାନିଆ ହୋଇଗଲା ଏବଂ ପିଲାଟି ତାର ଆବଦ୍ଧରୁ ବାହାରି ଦୌଡ଼ି ପଳେଇଲା। କିନ୍ତୁ ଏକ ସନ୍ତାନର ମୃତ୍ୟୁ ଯୋଗୁଁ ସେ ମାର ରାଗ ଶାନ୍ତ ହୋଇନଥିଲା। ତେଣୁ ସେ ସାପ ଉପରେ ଭୟଙ୍କର ଆକ୍ରମଣ କରି ବହୁତ ଥର ତାକୁ କାମୁଡ଼ିଲା। ଯେବେ ସାପ ଦୌଡ଼ିବାକୁ ଲାଗିଲା, ତ ତାର ପଛେ ପଛେ ଯାଇ ତାକୁ ବହୁତ ଥର କାମୁଡ଼ିବାକୁ ଲାଗିଲା। ଏହି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଲା କ୍ଷଣି ଭାଇରାଲ ହୋଇଯାଇଥିଲା ଏବଂ ସମସ୍ତେ ଏହି ମା ଠେକୁଆର ପ୍ରଶଂସା କରିଲେ। ଗୋଟେ ଲାଇକ୍ ଆଉ କମେଣ୍ଟ ତ ଆପଣ ମଧ୍ୟ କରିଦିଅନ୍ତୁ। ଏପରି ହିଁ ଆଉ ଏକ ଭିଡ଼ିଓରେ ଆପଣଙ୍କୁ ଦେଖାଯିବ କି ଯେବେ ଏକ ବିଲୁଆ ଏକ ପକ୍ଷୀର ଛୁଆକୁ ଖାଇବାକୁ ଚାହିଁଲା, ତ ଏହି ପିତା ନିଜ ଛୁଆ ଏବଂ ମରଣ ମଧ୍ୟରେ ଡେଣା ବିସ୍ତାର କରି ପାଚେରୀ ଭଳି ଛିଡ଼ା ହୋଇଗଲା। ଏହା କେବଳ ଏକ ଘଟଣା ନାହିଁ। ଏପରି ହିଁ ଆଉ ଏକ ଜାଗାରେ ନିଜ ଛୁଆକୁ ବଞ୍ଚାଇବା ପାଇଁ ମା ଓ ବାପା ପକ୍ଷୀ ବିଲୁଆକୁ ନିଜ ଛୁଆ ପାଖକୁ ଆସିବାକୁ ହିଁ ଦେଲେ ନାହିଁ। ବର୍ତ୍ତମାନ ଆପଣ ଏହି ମାଆକୁ ହିଁ ଦେଖି ନିଅନ୍ତୁ, କେମିତି ବର୍ଷା ଦ୍ୱାରା ଗାତ୍ରରେ ଭରି ଯାଇଥିବା ପାଣି ମଧ୍ୟରୁ ନିଜ ଛୁଆମାନଙ୍କୁ ବାରେ ବାରେ ଗାତ୍ରରୁ କାଢ଼ି ଆଣୁଛି ଏବଂ ସୁରକ୍ଷିତ ଜାଗାରେ ନେଇ ରଖୁଛି। ଏହି ପ୍ରକାରେ ଏକ କୁକୁଡ଼ା ନିଜ ଛୁଆମାନଙ୍କୁ ବଞ୍ଚାଇବା ପାଇଁ ମରଣର ଦ୍ୱିତୀୟ ନାଁ ମାନେ ନାଗ ସହ ଲଢ଼େଇ କରିବାର ଦେଖିପାରୁଥିବେ। ପଶୁମାନଙ୍କ ମଧ୍ୟରେ ଏମିତି ତ ବହୁତ ଲଢ଼େଇ ଦେଖିଥିବେ, କିନ୍ତୁ ବାଘ ଓ ଭାଲୁ ଭିତରେ ଲଢ଼େଇ ଦେଖିନଥିବେ। କଥା ଯଦି ନିଜ ସନ୍ତାନ ଉପରେ ଆସୁଛି, ତ କିଛି ଏମିତି ହେଉଛି କି ଯାହା ଫେବୃଆରୀ 2018 ମହାରାଷ୍ଟ୍ରରେ ଥିବା ତାଡ଼ୋବା ନ୍ୟାସନାଲ ପାର୍କରେ ଦେଖିବାକୁ ମିଳିଲା, ଯାହା ସମସ୍ତଙ୍କୁ ଚକିତ କରିଦେଲା। ପାର୍କରେ ମଟକାସୁର ନାମର ଏକ ବାଘ ଏବଂ ଜାମୁନବୋଦି ନାମର ଏକ ମା ଭାଲୁ ମଧ୍ୟରେ ଏମିତି ଲଢ଼େଇ ହେଲା, ଯାହା ଦେଖୁ ଦେଖୁ ଭୟଙ୍କର ରୂପ ନେଇଗଲା। ଭିଡ଼ିଓରେ ଦେଖିପାରୁଥିବେ କି ବାଘ ଭାଲୁ ଛୁଆ ଉପରେ ଆଟାକ୍ କରୁଛି ଏବଂ ଛୁଆ ତାଠାରୁ ବଞ୍ଚିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବା ସହ ଚିତ୍କାର ମଧ୍ୟ କରୁଥାଏ, ଯାହା ଶୁଣିଲା କ୍ଷଣି ମା ଭାଲୁ ନିଜର ସନ୍ତାନକୁ ବଞ୍ଚାଇବା ପାଇଁ ସେମାନଙ୍କ ମଧ୍ୟରେ ଆସିଗଲା ଏବଂ ଯୁଦ୍ଧ ଆରମ୍ଭ ହୋଇଗଲା। ବାଘ ଯେତେବେଳେ ଭାଲୁକୁ ମାରିବା ପାଇଁ ଚାହୁଁଥିଲା, ସେହି କ୍ଷଣି ଭାଲୁ ବାଘକୁ ଧରିଦିଏ ଏବଂ ଆଘାତ କରିବାକୁ ଚେଷ୍ଟା କରେ। ବାଘ ମଧ୍ୟ ଭାଲୁକୁ ଆଘାତ କରିବାକୁ ଚେଷ୍ଟା କରେ। କିଛି କ୍ଷଣ ମଧ୍ୟରେ ଏହି ଯୁଦ୍ଧ ଉଗ୍ର ରୂପ ନେଇଯାଏ। ଦେଖିବାକୁ ଗଲେ ତ ଯୁଦ୍ଧରେ ବାଘର ଆକ୍ରମଣ ଭାରି ହୋଇଥାଏ, କିନ୍ତୁ ମା ଭାଲୁ ନିଜ ସଂଯମ ରକ୍ଷା କରିବା ସହ ହାରେ ନାହିଁ। ଶେଷରେ ବାଘକୁ ହିଁ ଯୁଦ୍ଧ ଛାଡ଼ି ପଳାୟନ କରିବା ପାଇଁ ବାଧ୍ୟ କରିଦିଏ। ଏମିତି ହିଁ ଜୁଲାଇ 2017ରେ port ଜାଫେରସନ୍ harbour of long island, ନ୍ୟୁୟର୍କର ତଟରେ ମାଲିକ ମାର୍କ ଫ୍ରିଲେଙ୍କ ସହ ମର୍ଣ୍ଣିଂ ୱାକ୍ କରିବା ସମୟରେ ଷ୍ଟ୍ରମ୍ ନାମର ଏକ 6 ବର୍ଷର ଗୋଲ୍ଡେନ୍ ରିଟ୍ରିଭର କୁକୁର ପାଣିରେ ଏକ ହରିଣ ଛୁଆକୁ ବୁଡ଼ି ଯାଉଥିବାର ଦେଖିଲା। ସେହି କ୍ଷଣି ସେ ପାଣିରେ ଜମ୍ପ ମାରିଲା ଏବଂ ସେ ହରିଣ ଛୁଆକୁ ବହୁତ ପ୍ରୟାସରେ ବଞ୍ଚାଇକି ବାହାରକୁ ଆଣିଦେଲା। ଏହି ସମୟରେ ମାଲିକ ମାର୍କ ମଧ୍ୟ ଷ୍ଟ୍ରମର ଉତ୍ସାହକୁ ବଢ଼ାଉଥିଲେ। ତଟକୁ ଆଣିସାରିଲା ପରେ ଷ୍ଟ୍ରମ ସେଇ ଥକି ଯାଇଥିବା ହରିଣ ଛୁଆକୁ ଚାଟିବା ଏବଂ ତାକୁ ଉଠାଇବାର ଚେଷ୍ଟା ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଏହି ଘଟଣା ପରେ ଷ୍ଟ୍ରମ ପ୍ରସିଦ୍ଧ ହୋଇଗଲା ଏବଂ ତାକୁ ବହୁତ ଟେଲିଭିଜନ ଶୋକୁ ଡକାଯାଇଥିଲା। ଏହା ସତ୍ୟ ଅଟେ କି ଦୁନିଆରେ କୌଣସି ଶକ୍ତି ମାଆକୁ ହରାଇ ପାରେ ନା, କିନ୍ତୁ ସବୁଥର ହ୍ୟାପି ଏଣ୍ଡିଂ ହୋଇନଥାଏ। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବହୁତ ଭାଇରାଲ ହୋଇଥିଲା, ଯେଉଁଥିରେ ମା ନିଜର ସନ୍ତାନ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବଳି ଦେଇ ଦେଇଥିଲା। ଯେତେବେଳେ ନଦୀ ପାର କରିବା ପାଇଁ ଏକ ହରିଣ ଛୁଆ ପାଣିରେ ଡେଇଁଲା, ତ ଏକ ବଡ଼ କୁମ୍ଭୀର ତାକୁ ଖାଇବାକୁ ଆଗକୁ ବଢ଼ିଲା ଏବଂ ହରିଣର ମା ଏହା ଦେଖି ଏହି ଦୁଇ ଜଣଙ୍କ ମଧ୍ୟକୁ ଆସିଗଲା, କାହିଁକି ନା କୁମ୍ଭୀର ତାକୁ ଆହାର କରିନଉ ଏବଂ ତାର ସନ୍ତାନ ବଞ୍ଚିଯାଉ। स्वार्थ के पीछे भागने वाली ये दुनिया किसी के लिए भी नहीं रुकती। हमें खुद रोकना पड़ता है। इन लोगों के बारे में मत सोचो। कोई तुमसे ज्यादा ताकतवर नहीं। इस दुनिया में सबसे बड़ा योद्धा माँ होती है।